ବଡ଼ ବିଚିତ୍ର ମହାପ୍ରଭୁଙ୍କ ଏ ମାନବୀୟ ଲୀଳା। ମଣିଷ ପରି ବଞ୍ଚୁଛନ୍ତି ମହାବାହୁ। ସେ ସକାଳୁ ଉଠିବା ହେଉ ବା ରାତିର ଶୟନ, ସ୍ନାନ, ଶୌଚ, ଜଳଖିଆଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ ସବୁ ମଣିଷଙ୍କ ପରି ଚଳଣି। ସେ ବି ସ୍ନାନ କରନ୍ତି ଆଉ ପ୍ରତ୍ୟକ୍ଷ ବି। ସେ ବି ଅସୁସ୍ଥ ହୁଅନ୍ତି। ବ୍ରହ୍ମାଣ୍ଡର ନାଥ ଅସୁସ୍ଥ ହୋଇ ଦେଖାନ୍ତି ଯେ ମଣିଷ ବି ରୋଗାଗ୍ରସ୍ତ ହୁଏ। ସେଇ ମହାବାହୁ ନବକଳେବରେ ହୋଇ ଶରୀର ତ୍ୟାଗ କରନ୍ତି, ଠିକ୍ ଯେମିତି ମଣିଷଟିର ପ୍ରାଣ ଗଲା ପରେ ଶରୀର ତ୍ୟାଗ କରିଦିଏ ଆତ୍ମା। ସବୁ ଚଳଣି ମହାପ୍ରଭୁଙ୍କର। ଏବେ ସ୍ନାନ କରିଛନ୍ତି ଆଉ ରୋଗାକ୍ରାନ୍ତ ହୋଇଛନ୍ତି, ଚାଲିଛି ଉପଚାର। ସୁସ୍ଥ ହୋଇ ବ୍ରହ୍ମାଣ୍ଡ ଭ୍ରମଣରେ ବାହାରିବେ। କୋଟି କୋଟି ଭକ୍ତ ଚାହିଁଛନ୍ତି ତାଙ୍କ ମହାବାହୁ କେମିତି ସୁସ୍ଥ ହେବେ ଆଉ ବାହାରେ ତାଙ୍କ ଉପରେ ପକାଇବେ ତାଙ୍କ ଦିବ୍ୟ ଦୃଷ୍ଟି। ଜୟ ଜଗନ୍ନାଥ।